ପ୍ରାୟ ସମସ୍ତଙ୍କ ଘରେ ସକାଳର ଜଳଖିଆକୁ ନେଇ ଚିନ୍ତା ଥାଏ। ପିଲାଙ୍କ ପାଇଁ ଅଲଗା, ବଡ଼ଙ୍କ ପାଇଁ ଅଲଗା, ମାଆମାନଙ୍କ ପାଇଁ ଏଇ ପ୍ରୋବ୍ଲେମଟା ତ ରୀତିମତ ଚାଲିଥାଏ। ତେଣୁ ଆଜି ଆସନ୍ତୁ ଏଇ ପ୍ରୋବ୍ଲେମର ସଲ୍ଭ ପାଇଁ ଗୋଟେ ସହଜ, ସୁନ୍ଦର ଆଉ ହେଲ୍ଦି ଜଳଖିଆ ପ୍ରସ୍ତୁତ କରିବା। ନମସ୍କାର, ମନୋଜା ମାଇ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ସୁଜିରେ ଗୋଟେ ସୁଇଟ୍ ବ୍ରେକଫାଷ୍ଟ। ଏଥିପାଇଁ ପ୍ରଥମେ ଗ୍ୟାସ୍ରେ କଡ଼େଇ ବସାଇ ସେଥିରେ 2 ବଡ଼ ଚାମଚ ଘିଅ ଦେଇଦେବା। ତାପରେ ସେଥିରେ 1 କପ୍ ସୁଜିକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। କେବଳ ସୁଜିର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆଉ ସୁଜିର କଲର୍ ଟିକେ ସାମାନ୍ୟ ବଦଳିବା ପର୍ଯ୍ୟନ୍ତ ତାକୁ ଆମେ ଲୋ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ ଏବେ ସୁଜିର କଲର୍ ପ୍ରାୟ ଚେଞ୍ଜ ହେଇ ଆସିଲାଣି ଆଉ ଘିଅରେ ସୁଜିଟା ଭଜା ହେଇଥିବାରୁ ତାର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ସୁଜିକୁ ଆମେ କଡ଼େଇରୁ କାଢ଼ିକି ଟିକେ ଥଣ୍ଡା କରିଦେବା। ଏବେ ସେଇ କଡ଼େଇରେ 1 କପ୍ ଚିନି ଆଉ 2 କପ୍ରୁ ଅଧିକ ପାଣି ଦେଇଦେବା। ଯେତିକି ପରିମାଣ ଆମେ ସୁଜି ନେଇଥିବା ତାର 2 ଗୁଣାରୁ ଅଧିକ ଆମେ ପାଣି ନେବା, କାରଣ ସୁଜି ଟିକେ ପାଣି ଖାଇବ ଆଉ ସିଝିବା ବି ଦରକାର। ଏବେ ସେଥିରେ 2ଟି ଗୁଜୁରାତିକୁ ଖଣ୍ଡ ଖଣ୍ଡ କରି ବା ଗୁଣ୍ଡ କରିକି ପକାଇଦେବା। କଲର୍ ପାଇଁ ଦେଇଦେବା 1 ପିଞ୍ଚ ହଳଦୀ ଗୁଣ୍ଡ। ମୁଁ କୌଣସି ଖାଦ୍ୟରେ କେମିକାଲ ଯୁକ୍ତ କଲର୍ ବ୍ୟବହାର କରେ ନାହିଁ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଚିନି ପାଣିକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଚିନି ପାଣି ବା ଚିନି ଶିରା ଫୁଟି ଆସିଲେ ସେଥିରେ ଆମେ ଭାଜିକି ରଖିଥିବା ସୁଜିକୁ ପକାଇଦେବା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ ଲୋରେ ହିଁ ରହିବ। ଏବେ ଦେଖନ୍ତୁ ସୁଜି ଆମର ଧୀରେ ଧୀରେ କେମିତି ବହଳିଆ ହେଇଯାଉଛି। ଏବେ ସେଥିରେ ଦେଇଦେବା 1 ଚାମଚ ଘିଅ। ଘିଅ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଆଉ ଘିଅ ପଡ଼ି ସାରିଲା ପରେ ସୁଜି କଡ଼େଇରୁ ପ୍ରାୟ ଛାଡ଼ିଯିବ। ଏବେ ଆମର ସୁଜି ହେଇଗଲା ବୋଲି ଆପଣ ଜାଣିବେ। ଗ୍ୟାସ୍କୁ ବନ୍ଦ କରିଦେଇ ଆମେ ତାକୁ କାଢ଼ିଦେବା। ଗୋଟେ କେକ୍ ପ୍ୟାନ୍ କିମ୍ବା ଯେକୌଣସି ପାତ୍ରରେ ଟିକେ ଘିଅ ଲଗାଇ ସେଥିରେ ସୁଜିକୁ ଆମେ ଢାଳିଦେବା। ପ୍ରଥମେ ମୁଁ ଗୋଟେ ଛୋଟ ବାଉଲ୍ ଧରି ନେଉଛି। ଚାମଚ ସାହାଯ୍ୟରେ ତାକୁ ଏଇଭଳି ଭାବରେ ଦାବି ଦାବି ତାକୁ ସେଟ୍ କରିଦେବା। ତାପରେ କେକ୍ ପ୍ୟାନ୍ରେ ମଧ୍ୟ ସୁଜିକୁ ସେଇଭଳି ରଖିଦେବା। କେକ୍ ପ୍ୟାନ୍ରେ ସୁଜିକୁ ସେଟ୍ କରିସାରିଲା ପରେ ତା ଉପରେ କିଛି ଡ୍ରାଏ ଫ୍ରୁଟ୍ସର ଗୁଣ୍ଡ ଦେଇଦେବା। ଡ୍ରାଏ ଫ୍ରୁଟ୍ସକୁ ଭଲ ଭାବରେ ଚାମଚ ସାହାଯ୍ୟରେ ଏମିତି ଦାବି ଦେବା। ଏଇଟିକୁ ଆମେ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ବାହାରେ ଛାଡ଼ିଦେବା ବା ଫ୍ୟାନ୍ ତଳେ ରଖିଦେବା। ଫ୍ରିଜ୍ରେ ରଖିବା କିଛି ଆବଶ୍ୟକତା ନାହିଁ। ଅଧଘଣ୍ଟା ଭିତରେ ଏଇଟା ସେଟ୍ ହେଇଯିବ। ଦେଖନ୍ତୁ ଅଧଘଣ୍ଟା ପରେ ଆମର ସୁଜି ପୁରା ସେଟ୍ ହେଇଯାଇଛି। ଏବେ ତାକୁ କାଟିବା। ପ୍ରଥମେ ମୁଁ ବାଉଲ୍ର ସୁଜିଟାକୁ କାଢ଼ି ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏବେ ଆମେ କେକ୍ ପ୍ୟାନ୍ର ସୁଜିଟିକୁ କାଟିବା। ଆପଣ ନିଜ ଇଚ୍ଛା ଅନୁସାରେ ସୁଜିଟିକୁ ଡିଜାଇନ୍ କରି କାଟିପାରନ୍ତି। ଦେଖନ୍ତୁ ପିସ୍ ପିସ୍ ପରି କାଢ଼ି ସାରିଲା ପରେ ଦେଖନ୍ତୁ ସୁଜିଟା କେତେ ସୁନ୍ଦର ଦେଖାହେଉଛି। ପୁରା ବାନ୍ଧି ହେଇଯାଇଛି ଆଉ ବହୁତ ସଫ୍ଟ ବି ଅଛି। ପିଲାଠୁ ବଡ଼ ସମସ୍ତେ ଏଇଟିକୁ ଆଗ୍ରହର ସହିତ ନିଶ୍ଚୟ ଖାଇବେ। ଏଇଭଳି ସ୍ୱାଦିଷ୍ଟ ଖାଦ୍ୟ ଘରେ ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଆଦୌ ଭୁଲିବେନି। ଆଉ ଯଦି ପ୍ରଥମ ଥର ମୋ ଚ୍ୟାନେଲ୍ ମନୋଜା ମାଇ ଷ୍ଟୋରିଜକୁ ଦେଖୁଛନ୍ତି ତେବେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଆବଶ୍ୟକ ସମୟରେ ଅନ୍ୟମାନଙ୍କର ସାହାଯ୍ୟ କରନ୍ତୁ। ରହୁଛି, ନମସ୍କାର।